ପୁରୀ ନେଇ ଆଇଲା ଆମକୁ ମାମୁନି କଣ ସବୁବେଳେ ପୁରୀ କହିକି ଜଗନ୍ନାଥ ପାଖକୁ ପଳେଇ ଆଇଲ ଠାକୁରଙ୍କ ଦେହରେ ଫୁଲ ଲାଗିନି ନଣ୍ଡା ଦେଖାଉଛନ୍ତି ଠାକୁର ବୋଲିକି ବାବାଙ୍କୁ ପଠେଇଛି ଫୁଲ ଆଣିବା ପାଇଁ ଇଏ ଯାଇକି ମାନେ ସ୍ତ୍ରୀ ପାଇଁ କିଛି ବି କରିବେ ଯାଇକି ରାସ୍ତା ମଝିରେ କାର ରଖିକି ମାନେ ଏଟା ପୁରୀ ବାଇପାସ ରୋଡରେ ମାନେ ଗାଡି କେଡେ ଜୋରେ ଆସୁଛି ଅନନ ହସୁଛି ନେଇକି ଆଉ ଗାଡିରେ ଫୁଲ ଦିଆ ହୁଏ ଠାକୁରଙ୍କୁ ଦିଆ ହେଇନି ଆଉ ମୁଁ ସେଇଥିପାଇଁ ମାମୁନି ଦେଖିଲ ପଛରେ ନା ଗାଡି ସାଇ ସାଇ ଆସୁଛି ଇଏ ବାବୁଙ୍କୁ ପଠେଇ ଦେଇଛନ୍ତି ତାର ଫୁଲ ତୋଳିବାକୁ ହ୍ୟାଣ୍ଡସମ୍ ଦେଖାଉଛି ନୁହେଁ ନା ନା ହିରୋକୁ ଆମର ନା ଅନା ଆମ ହିରୋ ଏ ଧଳା ଧଳା ଫୁଲ ଛାଡିଦେଲ ଗ୍ଲାସ ଟା ଖସେଇ କହୁନ ଏଇ ଧଳା ଫୁଲଟା କଣ ତମ ମୁଣ୍ଡରେ ମାରିବ ନା କଣ ନାଇଁ ଠାକୁରଙ୍କୁ ନା यारी कीरा ଆଉଟା ଧଳା ଏଇ ଏପଟେ ଓଇ ତମ ପଛ रुसी ପଛପଟେ ଭାଇ गाय ଧଳା थाउ सेती थाउ ना हिरो पुणी पठेले हैंडसम बॉय ଫୁଲରା କେଡେ ସୁନ୍ଦର ହେଇଛି ଆମେ ଫୁଲ କିଣିକି ଡେଲି ଆସିଲା ବେଳକୁ ଫୁଲ ନେଇକି ଯିବା ଆସିଗଲା ତୁ ନ ଫୁଲ ଆସି ବାବା को सजाई गेला देखो साई राम जय ଟିକେ ଆମର ବାଟରେ ଭୋକ କଲା ମାମୁନି ଏବେ ଦହିବରା କଣ ଖାଇବ ଦହିବରା ଖାଇବ ଦହିବରା ହାଁ ହଁ ଦହିବରା ଖାଇଦେଲୁ ମମି ଆମର ପିଇବ ଏଇନା କଣ ପଇଡ଼ ଭାଇ ଦେଖ ବିଜି ଭାଇ ବିଜି ଆମର କଣ ଫ୍ରି ଫାୟାର ନା କଣ ହଁ ତ ଆଉ ହାତରେ ତ ଲାଗିଛି ବା रेडी भाई व्यापार करो नहीं अरे व्यापार मन नहीं भाई पूरा फ्री फायर मारो रेडी मतलब वो अलग ही लेवल का बंदा था अरे अरे रेडी भाई हमारा खेल हस 200 टका 2 लाख टका ये हसी कौन साब्यस्त करने चाहूँ तू भी भल पिला ଆସିଗଲୁ ଅଟୋବାଲା ଏଠି ଓହ୍ଲେଇଦେଲେ ସିଂହଦ୍ୱାର ପିଲାଟା କେତେ ଖୁସି ଦେଖ ପୁରୀ ଆସିବ ବୋଲିକି ଆସିଗଲା ମାମୁନି ଏ ମାମୁନି ଖାଲି ତ ହାଏ ଆଉ ମାମୁନି କେତେ ଖୁସି ଅଛ ବହୁତ ଖୁସି ପିଲାଟି ଆମର ଲାଗି ଲାଗିକି ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲା ମାନେ ମୁଁ ଏତିକି ଗୋଟେ ଜିନିଷ ଶିଖିଲି ଭରସା ଥିଲେ ଭରି ମିଳେ ତୁ ମତେ କଣ କହୁଥିଲୁ ମା ଯିବା ଲାଗି ପଡ଼ିକି ପିଲାଟା ନେଇ ଆସିଲା ହଉ ଜୟ ଜଗନ୍ନାଥ ମାମୁନି ଆମର ଫାଇନାଲ ଜଗନ୍ନାଥଙ୍କୁ ଦର୍ଶନ କଲା ଏତେ ବଢ଼ିଆ ଦର୍ଶନ ହେଲା ମୋତେ ଲାଗିଲା ମାମୁନି ଜଣେ ଡାକିଛନ୍ତି ଜଗନ୍ନାଥ ଦେଖା କରିବା ପାଇଁ ଯେହେତୁ ସ୍ପେଶାଲ ଚାଇଲ୍ଡ ତ ତା ପାଇଁ ତ ସୁବିଧା ସରକାର କରିଛନ୍ତି ଗଲା ପୁରା ମମିର ଦ୍ୱାରା ଦେଖିଲା ମମି ପୁରା ଭୋ ଭୋ ହେଇ କାନ୍ଦିଲା ସେ ଦର୍ଶନ କଲେ ମହାପ୍ରଭୁ ମୁଣ୍ଡିଆ ମାରିଦେଲା ମା ଜୟ ଜଗନ୍ନାଥ ଜୋରେ ଜୟ ଜଗନ୍ନାଥ ମମି ଏତେ ଥର ଆସିଛ ଆଜି ତ ଦର୍ଶନ କଲ ତମେ ଯୋଉ ଜଗନ୍ନାଥଙ୍କୁ ଦେଖି କାନ୍ଦିଲ କଣ ପାଇଁ କାନ୍ଦିଲି ଏମିତି ଦର୍ଶନ କେବେ ମୁଁ କରିନଥିଲି ଆଜି ଯେମିତି ଦର୍ଶନ କରିଛି ଏତେ ଥର ଆସେ କଥାରେ କହିଛି ବାହା ହେଇନଥିଲି ବାହା ହେବା ପରେ ବି ଏମିତି ଦର୍ଶନ ମୁଁ କେବେ ଦେଖିନଥିଲି ଆଜି କାନ୍ଦିଲି ଠାକୁରଙ୍କୁ ଦେଖିକି କାନ୍ଦିଲି ଆଉ ଆଖିରୁ ଲୁହ ବାହାରି ଆଇଲା ଆଉ ଅଟୋମେଟିକ୍ ଆଉ ଭକ୍ତର ଆଖିରେ ଲୁହ ଆଉ ପିଲାଟି ଭାରି ଖୁସି ହେଇଗଲା ଆଜି ପିଲାଟି ବହୁତ ଖୁସି ହେଇଗଲା ମାମୁନି କେତେ ଖୁସି ଜଗନ୍ନାଥ ଦର୍ଶନ କରି କେତେ ଖୁସି ବହୁତ ଖୁସି ତମେ କାଲି ସନ୍ଧ୍ୟା ବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲ ସେତେବେଳେ ତମେ ଜଗନ୍ନାଥଙ୍କୁ କ'ଣ କହିଲ ଜଗନ୍ନାଥଙ୍କୁ ଯେତେବେଳେ ତମେ ଜୟ ଜଗନ୍ନାଥ ଦେଖୁଥିଲ ସନ୍ଧ୍ୟାବେଳେ ତ ସବୁଦିନ ତମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖ ସେତେବେଳେ ଯେତେବେଳେ ଦେଖୁଥିଲ ଜଗନ୍ନାଥଙ୍କୁ କ'ଣ ଜଣେଇଥିଲ ତମେ ମତେ ନେଇଥିବା ତମ କତି ଆଉ ନଉନଙ୍ଗମେ ନେଇଥିବା ତମ କତି ଆମେ ଯିବୁ କେମିତି ତମ କତି ରାତି ପାଉ ପାଉ ଆମେ ପଳେଇ ମାନେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଜଗନ୍ନାଥଙ୍କୁ କାଲି ତମେ ଦେଖିକି ଟିଭିରେ କହିଥିଲ ରାତି ପାଉ ପାଉ ଟକନାଟ ନେଇ ଆମ ପାଖକୁ ଆମକୁ ରାତି ପାଉ ପାଉ ଜଗନ୍ନାଥଙ୍କ ପାଖକୁ ତମକୁ ନେଇ ଆସିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଉଥରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବାବା
ଆଉ ତମେ ତ ବେଶୀ କିଛି କହିବନି ମୁଁ ଜାଣିଛି, ତମର କ'ଣ ଆଜି ଏକ୍ସପିରିଏନ୍ସ ରହିଲା? ଏକ୍ସପ୍ରେସରେ କିଛି କ'ଣ ଜଣା ନଥିଲା, କ'ଣ ପ୍ରଭୁ ଟାଣି ଆଇଲେ, ଆଉ ଦର୍ଶନଟା ବି ଭଲ କି ହେଲା। ଯାହା ହଉ ମୋ ଝିଅ ପୁରା ଛାଡ଼ିଦେଲେ ପୁରା ଆଗକୁ, ନନା ମାନେ ପୁରା ଭିତରକୁ ନେଇଗଲେ, ପୁରା ଫାଙ୍କା ଫାଙ୍କାରେ ସେ ଦେଖିଲା ମା ଲକ୍ଷ୍ମୀ କି ଜଗନ୍ନାଥଙ୍କୁ ପୁରା ବଢ଼ିଆ ସେ ଦର୍ଶନ କଲା। ସେ ଭିଡ଼ରୁ ମୁକ୍ତି ମାନେ ଅଲଗା ବାଟ ଦେଇ ନନା ମାନେ ତାକୁ ଭିତରକୁ ନେଇଗଲେ, ବଢ଼ିଆ ସେ ଦର୍ଶନ ମା ଝିଅକୁ କରେଇଦେଲେ। ଆଉ ଆମେ ତ ବାପ ପୁଅ ପଦାରେ ଠିଆ ହେଇକି ସବୁ ଦେଖିଲେ। ଆଉ ନନା କ'ଣ କହିଲେ? କିଏ ଗୋଟେ ନନା କହିଲେନି, ଜଣେ କହିଲେ ଜଗନ୍ନାଥ ଆସୁଛନ୍ତି ନା କ'ଣ କହିଲେ? ତମକୁ କହିଲେ ତାକୁ କହିଲେ? ବାବା ଧରିଥିଲେ। କ'ଣ କହିଲେ? କହିଲେ ବ୍ୟସ୍ତ ହଉନା, ସେ ଜଗନ୍ନାଥ ତାଙ୍କୁ ଆଣିଛନ୍ତି, ତାଙ୍କୁ ନେଇ ଦେଖେଇଦେବେ ପୁରା। ଆଉ ଦେଖେଇଦେଲେ ଭିତରେ ନେଇକି ପୁରା ଆମ ଝିଅକୁ ଧରିକି, ଆଉ ପୁରା ଫାଙ୍କାରେ, ଆଉ ଜଗନ୍ନାଥଙ୍କ ଆଗରେ ଶହ ଶହ ଲୋକ ଭିତରେ। ବିଶ୍ୱାସ କରି ମନ୍ଦିର ଭିତରକୁ ଆମେ ଯାଇଥିଲୁ, ବହୁତ ଲୋକ ମାନେ ପାଖାପାଖି 20 ଜଣ ଲୋକ ପୁରା ଘେରି ପକେଇଲେ ଲକ୍ଷ୍ମୀ ମାଙ୍କ ମନ୍ଦିର ପାଖରେ। ଯଦି ସେମାନେ ଆମ ଭିଡ଼ିଓ ଦେଉଛନ୍ତି, ଆପଣଙ୍କୁ ମନରୁ ବହୁତ ସାରା ଭଲ ପାଇବା। ୱି ଲଭ୍ ୟୁ ଅଲ୍। ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, ସତରେ ବହୁତ ଖୁସି ଲାଗିଲା। ମାନେ ବିଶ୍ୱାସ ବାହାରେ ଆମକୁ ସପୋର୍ଟ ମିଳୁଛି। ଥ୍ୟାଙ୍କ ୟୁ ସୋ ମଚ୍। ଆଉ କିଛି ଲୋକ ବି ସାଇଡ଼ରେ ଅନେଇକି ସବୁ ମାମୁନି ଆଚ୍ଛା ଆଇଛି, ଆଉ ଜଣେ ତାର ବ୍ୟାନ୍ ଦେଖା ହେଇଗଲେ। ଖାଇଗଲେ ଆପଣ ଭିଡ଼ିଓରେ ଆଣିପାରିବେ ତ? ମୁଁ ଆକ୍ଚୁଆଲି ବ୍ଲଗ୍ କରୁଥିଲି, କିନ୍ତୁ ମାମୁନ ଜଣେ ଫ୍ୟାନ୍। ଦିଦି ଆପଣଙ୍କ ନାଁ କ'ଣ? ଲାଲି ଦାସ। ଲାଲି ଦାସ। ଆଚ୍ଛା, ହାଇ କରିଦେ ଦିଦିଙ୍କୁ। ହଉ ଆଜ୍ଞା ଆଜ୍ଞା, ପ୍ରଣାମ। ତ ଏଇଠି ଲାଇଭ୍ ଏକ୍ଜାମ୍ପଲ୍ ଆପଣ ଦେଖିଲେ ମାମୁନିର କେତେ ସାରା ଭଲ ପାଇବା ମିଳୁଛି। ଆଉ ମୁଁ କିଛି କହିବିନି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆମ ପାଖକୁ ଆସୁନାହାନ୍ତି କିନ୍ତୁ ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଭଲ ପାଇବା। ଜୟ ଜଗନ୍ନାଥ। ଭିଡ଼ିଓ ବନଉଥିଲୁ, ତମେ ରାଗୁଥିଲ ନା ନାହିଁ? ଏବେ କ'ଣ କହୁଛ ଏସବୁ ଦେଖିକି ତମକୁ କେମିତି ଲାଗୁଛି? ଏବେ ଅଲଗା ଲୋକମାନେ ସବୁ ଯେଉଁ ଆସୁଛନ୍ତି ମାମୁନି ମାମୁନି ହେଉଛନ୍ତି, ମୁଁ ଦେଖିକି ଆଶ୍ଚର୍ଯ୍ୟ। ଆରେ ଏତେ ଲୋକ ମାମୁନି କି କ'ଣ ଆଗ୍ରହ, ମାମୁନି କି ଆମେ ନେଇଯିବୁ, ମୋ ମାମୁନି ବଢ଼ିଆ, ଇଏ ସିଏ ଗେଲ କର। ସେ କାଉନସିଲର ମିସେସ୍ ବି ତାକୁ ଦେଖି ଖୁସି। ଆଉ ସବୁଆଡ଼େ ତ ପୁରୀ ମନ୍ଦିରରେ ତ ସମସ୍ତେ ତାକୁ ଚିହ୍ନୁଛନ୍ତି, ଆଉ ମୁଁ ଖୁସି ହେବିନି? ମମି ତମେ କେତେ ଖୁସି? ବହୁତ ଖୁସି, ହେଁ ବହୁତ ଖୁସି। ମମି ତ ଆଗରୁ ମମି ସପୋର୍ଟ କରେ, ବାବା ଟିକେ ଚିଡ଼ନ୍ତି। ଆଉ ପଇସା ତ ରୋଜଗାର କରୁନି, ଖାଲି ଟିକଟକ୍ କରୁଛି। ନାଇଁ ପଇସାରେ କିଛି ନାହିଁ, ଲୋକ ଚିହ୍ନୁଛନ୍ତି, ଏତିକି ଭଲ ଲାଗୁଛି। ସମସ୍ତେ ଗୋଟା ଖୁସି, ମାମୁନି ଭଲ ଭିଡ଼ିଓ କରୁଛି। ଆଉ କେତେ ଲୋକ ଆଜି ତାକୁ ଆଗରୁ ଆମେ ଯେତେବେଳେ ଭିଡ଼ିଓ ବନଉଥିଲୁ, ସେତେବେଳେ ଆମକୁ ଯେତେବେଳେ ଭିଡ଼ିଓ ବନଉଥିଲୁ ଆମ ଘରେ ଟିକେ ଗାଳି କରନ୍ତି, କିନ୍ତୁ କ'ଣ ଯାତ୍ରା ସେତେବେଳେ ଭିଡ଼ିଓ ବନଉଛୁ। ଏବେ ଆମେ ପୁରୀ ମନ୍ଦିର ଆସିଥିଲୁ, ଯୋଉଠି ଆଗରୁ ଶାରଳା ମାଙ୍କ ମନ୍ଦିର ଯାଇଥିଲୁ, ସେଠି ବି ଦେଖା ହେଲେ ସମସ୍ତେ। ସମସ୍ତେ ଚିହ୍ନିଛନ୍ତି ଆମକୁ, ସପୋର୍ଟ କରୁଛନ୍ତି ଘରେ। ଘରେ ସପୋର୍ଟ କରୁଛନ୍ତି ବୋଲି କହୁଛି। ଖୁସି ତ? ଦେଖ ମାମୁନି ଆପଣଙ୍କ ଆଶୀର୍ବାଦ ପୁରା ଠିଆ ହେଇଛି, ମାନେ ଲିଟରାଲି ସେ ଠିଆ ହେଇଛି। ସେ ଜଗନ୍ନାଥ ତାକୁ ଚଲେଇ ଦିଅ, ସେ ଠିକ୍ ହେଇଯାଉ। ପ୍ରଭୁଙ୍କୁ ହାତ ଯୋଡ଼ି ଦିଅ। ହଁ, ଜୟ ଜଗନ୍ନାଥ। ଭେରି ଗୁଡ୍। ଯେଉଁମାନେ ଆମକୁ ଦେଖାହେଲେ ଆଜି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କ ପାଖରେ, ମୁଁ ତ ସେମାନଙ୍କ ଆଇଡି ଜାଣିନି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିଥିଲେ ସେମାନଙ୍କୁ ମୋର ପ୍ରଣାମ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ଭଉଣୀମାନଙ୍କୁ ଭାଇମାନଙ୍କୁ ମୋର ଭଲ ପାଇବା। ବହୁତ ଖୁସି ଲାଗିଲା। ଆମକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ମାମୁନିକୁ ଆଶୀର୍ବାଦ କରି ଚାଲନ୍ତୁ, ସେ ଜଲ୍ଦି ଟିକେ ଠିକ୍ ହେଇଯାଉ। ଆଉ ମାମୁନି ଆଉ କ'ଣ କହିବ? ଏବେ ଦେଖ ଦିଦି ଦେଖା ହେଲେ ଖୁସି ଲାଗିଲା? ବହୁତ। ବାବା ତମେ ଖୁସି? ହଁ, ପୁରା ପରିବାର ସପରିବାର ଖୁସି। ଗୋଡ଼ ହାତ ପାଚିଗଲାଣି ଗରମରେ ଚାଲି ଚାଲିକା, ତଥାପି ପେସେନ୍ସ ଅଛି ମାମୁନିର। ସିଏ ଚାଲିବ। ଆଉ ରଥ ପାଖକୁ ଯିବ କହୁଛି। ରଥ ପାଖକୁ ଯିବୁ? 3 ରଥ ତ ଦେଖିଗଲାନି ଯେତେବେଳେ ଚାଲୁଥିଲେ, ଏବେ ଆସୁଛୁ। ଏଇଠି ହେଇଗଲା ସ୍କାମ୍, ଏଇଠି ସ୍କାମ୍ ହେଇଗଲା। କୋଟିପତି ହେଇଥିଲେ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କିଛି କହିବିନି ଏଇ ଜାଗାରେ। ମୁଁ ଏଇ ସବୁ ଜିନିଷର ଭାରି ବିରୋଧୀ। ହଁ ଚଳିବ, ଆଉ ବାଧ୍ୟ କରିଦେଲେ କିଛି ଗୋଟେ କହିଥାନ୍ତି। ଦେଖନ୍ତୁ ପିଲାଟି କେତେ ଖୁସିରେ ରଥ ଆଡ଼କୁ ମାଡ଼ି ଆସୁଛି। ରଥଯାତ୍ରାରେ 3 ରଥଙ୍କୁ ଦେଖି ହେଲାନି, ତ ସିଏ ଧାଇଁ ଆସିଛି ଆଜି ରଥକୁ ଦେଖିବା ପାଇଁ। ଜଗରା ଦାଣ୍ଡରେ ସିଏ ଆଜି ଚାଲୁଛି। ଜୟ ଶ୍ରୀ ଜଗନ୍ନାଥ। ଚଲାଅ ତାକୁ, ଚଲାଅ, ବଡ଼ ଦାଣ୍ଡରେ ଚଲାଅ, କିଛି ଅସୁବିଧା ନାହିଁ। କାଳିଆ ଅଛି, ସବୁ ରେଡ଼ି ହେଇଯିବ। ମାମୁନି
ମାମୁନି ଜୟ ଜଗନ୍ନାଥ। ପିଲାଟି ଯାଉ କେତେ ବାଟ ଚାଲି ଚାଲିକି ଆଇଲାଣି। ହଉ ହଉ କିଛି ନାହିଁ, ପ୍ରଭୁ ସବୁ କୃପା କରିବ ଆଉ। ମାମୁନି ଥକି ଗଲ ନା କଣ? ଜୟ ଜଗନ୍ନାଥ, ଭେରି ଗୁଡ୍, ଜୟ ଜଗନ୍ନାଥ। ପ୍ରଭୁ ତ ରଥରେ ଡାକିଲେନି ଆଉ, ହଉ ଚଳିବ। ଜୟ ଜଗନ୍ନାଥ। ଫାଇନାଲି ଆମେ ସମୁଦ୍ର କୂଳକୁ ଆସିଗଲୁ। ପଳେଇ ଯାଇଥାନ୍ତୁ, ମାମୁନି କହିଲା ମୁଁ ସି ବିଚ୍ ଯିବି, ତ ମାମୁନିକୁ ନେଇକି ଆସି ସି ବିଚ୍କୁ। ମାମୁନି କ'ଣ ସମୁଦ୍ର କୂଳରେ କ'ଣଟା ଦେଖିବ? ଆଁ ଜିନିଷ ନେବାକୁ ଆସିଛ? ଓ ସେ କି ପୋଜ୍ ଦିଆହଉଛି ବା? ଖୁସି ମା କେତେ? ବହୁତ ଖୁସି ତ? ହଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ୟୁଟି ପାଇଟା ଆମର। ବାଲି ନବ ବୋଲି ଜରି ଆଣିଛି। ଏମିତି କ'ଣ କ'ଣ ହେଲା ତୋର? କ'ଣ ପିଇବୁ? ଝାଲ ମୁଢ଼ି। କ'ଣ ଖାଇବୁ? ଚା ମୁଢ଼ି, ଝାଲ ମୁଢ଼ି। ଆଉ କ'ଣ ପିଇବୁ? ମୁଣ୍ଡ ଖରାପ ହେଇଗଲାଣି? ଏତେ ସମୟ ହେଲାଣି ଚା ପିଇବୁ, ମୁଣ୍ଡ ଖରାପ ହେଇଗଲାଣି? ପିଲାଟି ଚା ପିଇବ ବୋଲି ତା ମୁଣ୍ଡ ଖରାପ ହେଇଗଲାଣି। ଏଇଠି ଏଇଠି ଝାଲ ମୁଢ଼ି ବି ଅର୍ଡ଼ର ହେଇଗଲା, ବାବା କରିଦେଲେ। କି ପବନ! ରହିଯିବାକୁ ଇଚ୍ଛା ହଉଛି, ଏଡ଼େ ଜୋର ପବନ ହଉଛି। ରହିଯାଉନି ଆଡ଼େ ବାହା ହେଇଯା, ଜମି ପୁଅ ଗୋଟେ ଘର କରିଦବା। ଆଉ ନାଇଁ ହସ ମୋର 1,00,000 ଟଙ୍କା ଆମ ଗେଲୁର ହସ କୋଟିଏ ଟଙ୍କା। ସଜ ହେଇକି ଆଇଛି। ସଜ ହେଇଛୁ? ଆଁ ସଜ କିଛି ହେଇନି? ନେସି ସବୁ ସଜ ହେଇନୁ, ନେସି ପବନ ସବୁ ନେସି ହେଇଯାଇଛି। ହଉ ମାମୁନ ଝାଲମୁଢ଼ି ରେଡ଼ି ହେଇଗଲା, ମୁଁ ଯାଉଛି ଆଣିବା ପାଇଁ। ଆମର ହେଲା କି ଅଙ୍କଲ? ଦିଅନ୍ତୁ। ଧନ୍ୟବାଦ। ସୁନ୍ଦର ଦେଖାଯାଉଛି, ମାମୁନି ଖାଇବ। ନିଅ ବା, ଏଇଟା କ'ଣ? ଚା ମୁଢ଼ି ନୁହଁ, ଝାଲ ମୁଢ଼ି। ଝାଲ ମୁଢ଼ି ଖାଇଲା ମାମୁନି। ଆଜିର ଚାଞ୍ଚଲ୍ୟକର ଖବର। ହଁ ଆଜ୍ଞା, କେମିତି ଲାଗୁଛି? ମୁହଁରେ ଚୁଟି ବସେଇଲା। ଭଲ ଲାଗୁଛି? କ'ଣ କହିଥିଲି କହିବ ସେଇଟା? କ'ଣ କହିଥିଲି? ଟେଷ୍ଟି, ଭେରି ଗୁଡ୍। ଖାଇଯା ଖାଇଯା। ନିଅ ତମେ ଚା ନିଅ, ତମେ ଟେନସନ୍ ହେଇଗଲ, ତମେ ଚା ପିବନି? ଦେଖ କେତେ ଖୁସି ଅଛି, ଚା ତାର ଆସିଲା। ଇଏ ବୁଢ଼ୀ 2ଟା କପ୍ ଦେଇଛ, ତମେ ଗରମ ପିଇ ପାରିବନି, ଢାଳି ହବ? ହଉ ତାହେଲେ ରଖିଦେଉଛି ଗରମ ଚା। କ'ଣ ହେଲା, ହାତ ସେଠି ହେଲା? ଓ ସରି। ଡବଲ କପ୍ ଆଣିଛି, ମୋ ଝିଅ ପିଇବ? ମୋ ଝିଅ ପିଇବ? ଥାଉ ସେ ପଛ ହେଉଛି, ଥଣ୍ଡା ହେଇଯାଉ ଟିକେ, ରହିଯା। ହଉ ଆମେ ଟିକେ ପିଇକି ଯାଉଛୁ, ତମେ ପିଇବନି? ଦେବନି? ଓହୋ କେମିତି ଲାଗୁଛି? ବଢ଼ିଆ, ଟେଷ୍ଟି। ପିଲାଟି ଆଜି ସମୁଦ୍ର କୂଳକୁ ଆସି କେତେ ଖୁସି। କ'ଣ କହିବ? ପାଣି ଆସ। ତ ଫାଇନାଲି ଆମେ ବୁଲାବୁଲି ପାଇଁ ଆଜି କଲୁ, ବହୁତ ଖୁସି ଲାଗିଲା। ବହୁତ ଲୋକ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମାମୁନି ତ ବହୁତ ଖୁସି ଅଛି। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମେ ଏମିତି ବଢ଼ିଆ ବଢ଼ିଆ ଆପଣଙ୍କୁ ସୁନ୍ଦର ଭିଡ଼ିଓ ଦେଇ ଚାଲୁ, ଆଉ ଏମିତି ଏଣ୍ଟରଟେନ୍ କରିଚାଲୁ। ଜୟ ଜଗନ୍ନାଥ। ଲା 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 ଲା। ମମି ତମେ ଆଉ କାହା ଘରୁ ଆଇଛ କି? ସବୁବେଳେ କ'ଣ ଅଲଗା ଠିଆ ହେଉଛ? ଆଉ କେଉଁ ଜଣ ଘରୁ ତ ଆସିଛ, ବଡ଼ ବାବୁଙ୍କ ଘରୁ ଆସିଛି ସେ। ଆଉ
କ'ଣ କରିବା ପିଲାଟି ଚାଲି ପାରୁନି, ଚେଷ୍ଟା ତ ତାର ଜାରି ରହିଛି, ଚାଲି ପାରୁନି। ଆଉ କ'ଣ କରିବା, ଆପଣମାନେ ଆଶୀର୍ବାଦ କରନ୍ତୁ ସେ ଚାଲୁ ଜଲ୍ଦି ଠିକ୍ ହେଇଯାଉ। ଧନ୍ୟବାଦ, ବହୁତ ଭଲ ପାଇବା ମିଳୁଛି ଆପଣମାନଙ୍କଠୁ, ସେଥିପାଇଁ ମୁଁ ଆଜି ମାମୁନିର ଭିଡ଼ିଓ ଏମିତି କଣ୍ଟିନ୍ୟୁଅସଲି ବନେଇ ଚାଲିଛି। ଥ୍ୟାଙ୍କ ୟୁ ସୋ ମଚ୍। ହଁ କହିଲାଣି ଭିତରକୁ ଯିବ। ମାମୁନି ପାଣି ଆସିଯିବ, ଯାଅନି ବାବା, ପାଣି ଆସିବ। ଏ ଦେଖ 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 ଦେଖ, ଆରେ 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 ରେଡି ରେଡି, ଛୁଇଁଦେଲା ମାମୁନି, ଛୁଇଁଦେଲା ସକ୍ସେସଫୁଲ। ହଁ ରେଡି, ସେ ଜୟ କରିକି ଆସିଲା ପୁରା। ବାଃ, ଯା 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 ଯା, ଏତେ ଖୁସି ହଉଛି ପିଲାଟି ଦେଖନ୍ତୁ। ମାମୁନି ଖୁସି, କ'ଣ ନବୁ? ବାଲି ନବୁ? କ'ଣ ନବୁ? ବାଲି ନବୁ? ବାଲି ନବୁ? ଏଇବା ମମି ଜରି ରେଡି କରି ରଖିଛି। କୁଆଡେ କ'ଣ ନବ, କ'ଣ ନବ, କ'ଣ କ'ଣ? ବାଲି ଟିକେ ନବା, ବାଲି ଟିକେ ନବା। ବାଲି ନବ? ଦେଖନ୍ତୁ ସିଏ ବାଲି, ବାଲି ଚୋରଣୀ, ବାଲି ଚୋରଣୀ। ବାଲି ଚୋରି କରୁଛ, ବାଲି ଚୋରି କରୁଛ। ଦେଖନ୍ତୁ ସରକାର ବାଲି, ବାଲି ଚୋରଣୀକୁ ଦେଖନ୍ତୁ। ବାଲି ହବନି ହବନି ହବନି, ଗୋଡ଼ ମୋଡ଼ି ହେଲା କି ମା? ଗୋଡ଼ ମୋଡ଼ି ହେଇଗଲା, ପଡ଼ିଗଲା ପଡ଼ିଗଲା, ଗଲା ମାମୁନିର ସାର୍ଟ। ପିଲାଟି ଗଡ଼ି ପଡ଼ିଲା, ଆମର ଗୋଡ଼ ମୋଡ଼ି ହେଇଯାଇଛି। କ'ଣ ହେଇଛି, କ'ଣ ହେଲା, କ'ଣ ପଡ଼ିଲୁ କେମିତି? ପାଣି ପାଟିକି ପାଣି ପଶିଗଲା ଜୋତା, ଆଉ କଟିକୁ ଏକ ପଶିଗଲା ଗୋଡ଼। ତମେ ସେମିତି ପଛ ପଳେଇଲା। ଯିବା ଡରିଗଲା, କ'ଣ ହେଲା? ଆଉ ଯିବାନି। ଅସୁବିଧା ହେଉଛି, ତ ଜୋତା ପିନ୍ଧିଥିଲା, ତା ଗୋଡ଼ଟା ଟିକେ ମୋଡ଼ିଗଲା, ସେ ଗଳି ପଡ଼ିଲା, ସାର୍ଟଟା ବି ଚିରିଗଲା। ସେ ଜାଣିନି, ଜାଣିଲେ ଟେନସନ୍ ହେଇଯିବ, କେଡ଼େ ବଡ଼ ଚିରି ଯାଇଛି। ବାବା ସାର୍ଟ ଚିରିଗଲା, ସିଲେଇ ପିଟି ହେଇଛି, ସିଲେଇ ପିଟି ହେଇଛି। ମାମୁନି ମ୍ୟାଗି ଖାଇବୁ? ମ୍ୟାଗି ମ୍ୟାଗି ଖାଇବୁ? ହଁ ହଁ, ସିଲେଇ ହେବନି କାଲି। କ'ଣ ହେଲା, କ'ଣ ହେଲା? ସିଲେଇ ଖୋଲି ଯାଇଛି ମା। ବାଲାନ୍ସ ରଖି ପାରିଲୁ? ଏଇଠି ଠିଆ ହେଲେ ଶୁଖିଯିବ। ମାମୁନି ପଡ଼ିଗଲୁ? କେମିତି ପଡ଼ିଲୁ? ହାତ କ'ଣ ହେଇଛି? ନାନୀ ଆଇକି ପଡୁଛୁ ନା, ପଡୁଛି ସେ ସେମିତି ପଇଲେ ଟିକେ ଏମିତି ହୁଏ। ଏତେ ମେନ୍ ତ ଚାଲେ ଅନି ଡବୁ ପାଇଁ ଅଟା ହେଇଗଲା, ମନ ଦୁଃଖ ତୋର। ହଁ ତାତେ ଠିକ କ'ଣ ଖାଇବି ବୋଲି ରହିଲୁ? ମ୍ୟାଗି। ଦେଖନ୍ତୁ କହିଲା ମ୍ୟାଗି ଖାଇବି। କ'ଣ ସମୁଦ୍ର କୂଳରେ ମ୍ୟାଗି ମିଳୁଛି? ମ୍ୟାଗି ମିଳୁଛି ସବୁବେଳେ, ସି ବିଚ୍ ପାଖରେ ଟିକେ ଦେଖିବା, ଟିକେ ମଜା ନେଇଯିବ ପିଲାଟା। ଆଉ କ'ଣ କହୁଛୁ? କୋଉଠି ସମୁଦ୍ର ଗାଧେଇଛି ନେଇ ପଚାରୁଛୁ? ତମେ କେହି ଆଇବ? କ'ଣ କହୁଥିଲ? ଆଉ ତୁ ଟମାଟୋ ଗାଧେଇଛୁ? ହଁ ଗାଧେଇଛି। କେତେବେଳେ ଗାଧେଇ ଛୋଟବେଳେ, ସବୁବେଳେ, ଏବେ ବି ଗାଧଉଛି। ଏବେ ବି ଗାଧଉଛୁ? ହଁ। ତୋଟା କାହିଁ ଅଟାଇଲାନି? ମୋ ତୋଟା ଟପୁନି ନା ମାଟେ ଟମାଟୋକୁ ଆଟି କ'ଣ ଚକନାଟ ପକେଇଥିଲେ ନା? ଭୁଲ କାମ କରିଦେଲୁ, ଚକନାଟ ମତେ ପକେଇଥିଲେ ନା? କହିଥିବ, କିନ୍ତୁ ଖାଲି ପେଟରେ ଯିବା କଥା ତମେ। ବାବା ତ କହିବେନି, ବାବା ଏଇଟା ମୋ ପୁଅ ନାହିଁ। ବାବାର ଭୁଲ, ଏଇଟା ତାର ଭୁଲ ନାହିଁ। ବାବାଙ୍କ ସବୁ ଭୁଲ ତ? ହଁ, ଟମାଟୋ ପୁଇ ଟମାଟୋ ନା ପୁଇ ପେଟେ ଯାଉଛି ଏଇଠି। ପୁରୀ ବାଟରେ ଯାଉଛି ମାନେ, ପୁରୀରେ ଅଛି ମାନେ, ଟିକେ ସମୁଦ୍ରକୁ ଖାଲି ପେଟରେ ଯିବା କଥା। ଆଉ ଧନିଆ ପାଇଁ ପାଟୁଟା ପାଇଁ ଆଳତି ହଉଛି ନା, ମୁଁ କାକୁଛି ଏଇଥିପାଇଁ ଟମାଟୋ କାଳି ପେଟରେ ଅଟିଆ କଥା।
ଟଟା ପିଠେଇକି ଆଟିଟି ଟଟା ପିଠେଇକି ଆଟିଟି କାକୁଆ ପକେଇଦେ ନହେଲେ ପକେଇଦେଲେ ନାଇଁ ତ ଆମର ମ୍ୟାଗି ରେଡି হ্যাঁ খাইবু রেডি মামুনি ଏବେ ଖାଇବ ଧୀରେ ଧୀରେ ଫୁଙ୍କି ଫୁଙ୍କି ମା କେନ୍ ଲାଗୁଛି ଟେଷ୍ଟି ସତ କହ କିଛି ଅସୁବିଧା ନାହିଁ ମତେ ଟିକେ ଖୁଆଇ ଦି ବ୍ୟାଗ୍ ବାଲା ଭାଇ ନା କୁଆଡ଼େ ଯାଇଛ ମାମୁନି ଖୁସି ମ୍ୟାଗି ଖାଇଲା ମୋ ସାରା ଲଗେଇ ସାରିଲାଣି ଏତେ ବଢ଼ିଆ ବ୍ୟାଗ୍ ଷ୍ଟେସନାରୀ ପୁରେଇବ ମାମୁନି କେତେ ଖୁସି ରେଡି ଏଇଟା ବଢ଼ିଆ ଲାଗୁଛି ଖାଇସାରି ମୋ ସାରା ଲଗେଇ କେମିତି ଲାଗୁଛି ମା ବଢ଼ିଆ ଲାଗୁଛି ସତରେ ଭଲ ଟେଷ୍ଟ ଅଛି ଯେଉଁ ଖାଇଦେଲା ତା ମୁଣ୍ଡ ଟିକେ ବୁଝିଦେବା ମୋ ସାଙ୍ଗ ମ୍ୟାଗିଟା ବହୁତ ବଢ଼ିଆ ଲାଗିଲା ଆମକୁ ମୋ ସେଠି ମୁହଁ ଦେଖେଇଦେଲ ମୋ ସାଙ୍ଗମାନେ ଯେ ପୁରୀରୁ ଆସିବେ ଜୟ ଜଗନ୍ନାଥ ଏଇଟା କେଉଁଠି ଆଡ୍ରେସଟା କହିଦେବ ଏଇଟା ତାରା ପ୍ୟାଲେସ୍ ଆଜ୍ଞା ତାରା ପ୍ୟାଲେସ୍ର ଫ୍ରଣ୍ଟରେ ଏଇଠି ମାଉସୀ ବି ଅଛନ୍ତି ଏଇଠି ଭାଇନାଙ୍କ ଦୋକାନ ବଢ଼ିଆ ଲାଗିଲା ସତରେ ତତେ ଭଲ ଲାଗିଲା ତ ହଉ ହଉ ଆମର ମ୍ୟାଗି ଖିଆ ହେଇଗଲା ମମି ତ ତାର ସପିଂ କରୁଥିବ ଟେଷ୍ଟି ଲାଗିଲା ଓ ହେଇ ଏଇଠି ସପିଂ ଚାଲିଛି ତାର ଦୋକାନକୁ ଯିବ ଏଇଗୁଡ଼ା ମାମୁନି ତୋ ଦୋକାନ ପଡ଼ିବୁ ଏପଟେ ମମି ପାଖକୁ ଚାଲେ ଘର ଜିନିଷ ନବୁ କିଣା କିଣି ତ ଏଇ ଜଗ ଠାକୁରଙ୍କୁ ଦେଖିବ ସାଙ୍ଗେ ସାଙ୍ଗେ ମୁଁ ଜାଣିଥିଲି ରେଡି କ'ଣ ନବ ସେ କନଫ୍ୟୁଜ ହେଇଗଲାଣି ସବୁ ଜିନିଷ ଦେଖି କ'ଣ କହ ମନ ଶୁଖିଗଲାଣି ତାର କିଛି ମିଳୁନି କ'ଣ ହେଲା ସେଟା ଖେଳନା ଦୋକାନ ତା ଦୋକାନରେ ଏଇ ଦୋକାନରେ ତାର ମନ ଲାଗିଛି ଏଇ ଦୋକାନକୁ ଯିବ ହଉ ଚାଲ ଯିବୁ ଖେଳନା ନବ ଛୋଟ ଛୁଆ ତ ଆଉ କିଛି ନାହିଁ ଖେଳନା ଖାଲି ସେଠି ଛୁଆଙ୍କର ଠାକୁରଟା ଏଇଠି ଏଇଠି ସବୁ ଠାକୁର ଅଛନ୍ତି ଡୋନ୍ କନଫ୍ୟୁଜ ହେଇଯାଉଛି ଜଗନ୍ନାଥ ନବୁ ମନ ମାନ ଆଉ ଚାଲ ସେ ଦୋକାନ ଚାଲ ଖାଇବା ବେଳରେ ମମି ଏତେ କଷ୍ଟରେ ବାଲି ଆଣିଥିଲା ଛାଡ଼ି ଆସିଥିଲେ କିଏ ଆଣିଥିଲା ଆମେ ଏ ମାଉସୀ ଆଣିଦେଲେ ନା ବଢ଼ିଆ ମାଉସୀ ହଁ ନିଜ ଓଡ଼ିଶା ନିଜ ଘର ନିଜ ସମ୍ପତ୍ତି ଯେତେ ସଫାସୁତୁରା କରିବା ଏତେ ବେଟର ଆସୁଛ ପିଇକି ପାଣି ବୋଟଲ ଫୋପାଡ଼ି ଦେଇ ପଳଉଛ ଏଇଟା ଆକ୍ଚୁଆଲି ଠିକ୍ ନୁହଁ ଏମାନେ କେତେ କଷ୍ଟ କରି କାମ କରୁଛନ୍ତି ଦେଖନ୍ତୁ ଆଉ ଗୋଟେ ଅଳିଆ କରୁଛ ଭଲ ଲାଗୁଛି କୁଆଡ଼େ ଆସ क्या करीस तुम भौणी को डरा देस मैं कोडी आस सब है कि तुम शिखी पाइल खाली खेल दौच बढ़िया दुकान ये मल्लई मरा चा मिले ना बाट मंगला टी स्टल दुकान ना खाली आप बरा आ डालमा खाइबे बढ़िया लगे सिंगड़ा बहुत बढ़िया टेस्ट खजा किना कि सैला आउ कि दरकार अच्छी माँ हाँ आउ कौन हाँ शुभुनी किसी नहीं नु आउ कौन नबू हौ सरला तार किना कि सरला आउ चलला आहरी बाकी अच्छी तार हौ मो चाटा ये थुआई चाटा बहुत बढ़िया जब भी आसवे ये ट्राए करके जी भाईना तो देखा है भाईना आप ना कौन जय जगन्नाथ अच्छा अच्छा मोबाइल भी बहुत देखा बढ़िया लगे भाई भूमि कथन कथन स्पेशली जय जगन्नाथ से हमें बहुत भल लगे थैंक यू हाँ आज्ञा आसु ठीक पुरी आड़ भुवनेश्वर आड़ को आसला बेले बाँ पटे पड़ो माँ बाट मंगला स्वीट एंड टेस्ट ऑफ सियोर ट्राए करिए चा जबरदस्त चा देखिली पूरा मन खुशी ना
ଖୁସିର କାନ୍ଦ। ପୁରା ଆଗରେ ଯାଇ ଦେଖିଲ ଠାକୁରଙ୍କ ମନ ଦୁଃଖ। ମାମୁନି କଣ ହେଲା ଖୁସି ନା ମନ ଦୁଃଖ? ମୁହଁ ଶୁଖେଇଛି କଣ ଖୁସି? ଆଁ ପୁରୀ ବୁଲାବୁଲି ଗଲା ମମି ଯାଉଛି ପୁରା ଭାବ ବି ପଳେଇଲା। କଣ ହେଲା ମମି କାନ୍ଦିଲ କାହିଁକି? କଣ କାନ୍ଦିଲି? ସବୁ ନିଜର କୁହ। ଠାକୁରଙ୍କୁ ପୁରା ଦେଖିଲି ଭଲରେ କାନ୍ଦିଲି ଆଉ କଣ କାନ୍ଦିଲି। ଏମିତି ଦର୍ଶନ ହବ ବୋଲି ମାନେ ବିଶ୍ୱାସ ନଥିଲା। ମାନେ ଏତେ ଶୀଘ୍ର ମାନେ ସତରେ ଶକ୍ ଲାଗୁଛି ଯେମିତି ଠାକୁର ଆମକୁ ମାନେ ଡାକିକି ନେଇକି ଯାଇଥିଲେ ଦେଖିବା ପାଇଁ। କେତେ ଲେଟ୍ରେ ଗଲୁ ମାନେ ଏତେ ଲେଟ୍ରେ ବାହାରିଲୁ ଏତେ ବଢ଼ିଆ ସେ ଦର୍ଶନ ହେଇଗଲା ମାନେ ଘଣ୍ଟେ ଭିତରେ ଦର୍ଶନ କରିଦେଲୁ ଜଗନ୍ନାଥଙ୍କୁ ଅବଢ଼ା ଖାଇକି ସି ବିଚ୍ ବୁଲିକି ପଳେଇ ଆସିଲୁ। ମାନେ ମାମୁନି ମମି ଯାଇକି ପୁରା ଜଗନ୍ନାଥଙ୍କୁ ପାଖରେ ଭିତରେ ଦେଖିକି ଆସିଲେ। ମାନେ ଆମେ ସତରେ ଜଗନ୍ନାଥଙ୍କ ମାନେ କଣ କହିବୁ ଆଉ ପଇସା କିଛି ନେଇନାହାନ୍ତି ସେମାନେ କାହିଁକିନା କିଛି ଲୋକ ଭାବିଥିଲେ ଯେ ପଇସା ଦେଇକି ଦର୍ଶନ କଲୁ ନାଇଁ ମାମୁନିକୁ ଦେଖିକି ସେମାନେ ଭିତରକୁ ନେଇଗଲେ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ମତେ କହିଲେ ମାନେ ଶକ୍ ଲାଗୁଛି ଦେହ ଶୀତେଇ ଉଠୁଛି। କଣ ହେଲା? ବାବା ଯାଉଥିଲେ କହିଲେ ନା ନା ତାଙ୍କ ମା ଯିବ। ମା ଆଉ ମାମୁନି ଯାଇକି ଜଗନ୍ନାଥଙ୍କୁ ପୁରା ଭିତରେ ଦେଖିକି ଆସିଲେ ଦର୍ଶନ କରିକି ଆସିଲେ। ଆମେ ଯାଇ ଦୂରରେ ବ୍ୟାରିକେଡ୍ ପାଖରେ ଦର୍ଶନ କଲୁ କିନ୍ତୁ ଇଏ ଦି ଜଣ ଯାଇ ପୁରା ପାଖରୁ ଦେଖିକି ଆସିଲେ ବହୁତ ସମୟ ଦେଖିଲେ ମାନେ ମମି ପୁରା ବାହାରିଲା କାନ୍ଦିଲା ମନ୍ଦିର କ୍ୟାମେରା ଯାଏନି ନହେଲେ ମୁଁ ଦେଖେଇ ପାରିଥାନ୍ତି ସେ କେମିତି କାନ୍ଦୁଥିଲା ମତେ ବି ବହୁତ ଖୁସି ଲାଗିଲା। ଯାହା ହଉ ଧନ୍ୟବାଦ ଜୟ ଶ୍ରୀ ଜଗନ୍ନାଥ। ଆଜିର ବ୍ଲଗ ଆମେ ଏଇଠି ଶେଷ କରୁଛୁ। ବୁଲାବୁଲି ବହୁତ ବଢ଼ିଆ ହେଲା ତ ଦେଖା ହେବା ପରବର୍ତ୍ତୀ ବ୍ଲଗରେ। ରହିଲୁ ଜୟ ଜଗନ୍ନାଥ।